तुम भी जाओ तुम काम सरीगला किसी समय पर मु तुमको बाहर देखा करी ओके मैडम सुनो तुम्हें इटे आसला बेले कहीं देखी ना तो केवल अंधार को छाड़ दे मत कहीं देखी ना मैडम पचरी डे पाइपलाइन चढ़ी सीधा आपन को बालकोनी तापर एठी ओके तमे जाओ मु तुमको जाय देखा करछी ओके आज इठु कहानी रो गति बदलिला अभिलाष राय कहानी रो असल ट्विस्ट तो एठु आरंभ होला आजठू पूर्वी आ नंदिनी ए कहानी रा गोटे गोटे क्राउड क्यारेक्टर किंतु असल हीरोइन तो ए दिशा दिशा महापात्र दिशा महापात्र नुहे आज जाए केबे भी लिभी नथिबा गोटे प्रतिशोधर निया ओहो मनीष एठी आसी फसीगला दिने नुह कि दि दिन नुह पूरा षोल सोमवार उपवास रहा पड़ो एमती जो गोटे दिन मिल उड़ाही जाए ताले मु रही पारे ये पुणी षोल सोमवार हे भगवान मुमि रही ए सब मो पक्षे संभव नुह मु कौन करी केमिति रही मत कि बुद्धि दिशुनी मु कि बुझी पारुनी हे भगवान कौन करी अपा पूर्वी तमें हाँ कल उपवास तो मुझे आसती से विषय आगुरी टे प्रिपेयर हो गले भल हम कौन प्रिपेयर हवा या कह तो आम केमी पूजा करवा केमी रहा यही सब ना आउ कौन हाँ मु से विषय कहवाको आसती जिते जाए भी आमको तो उपवास करने को पड़ो कहीं यहाँ हूँ षोल सोमवार नियम अपा तुम कौच षोल सोमवार नियम हूँ उपवास रहा अच्छा पूर्वी तुम्हें कह जदि षोल सोमवार उपवास करू करू आम देह खराब हो जाए तो तुम कौन कर अपा उपवास कले ठाकुर का आशीर्वाद मिले तमें भल कथा चिंता न करी खराब कथा कहीं चिंता कर जे भल चिंता करे तार भल हुए हाँ जे खराब मन में डाके तार खराब ही हुए थाओ उपदेश देवा दरकार ना मुक जानी जे भल मन भगवान को डाकती भगवान तांको मिलती उपवास रही भगवान को डाकवा कौन निहाती दरकार अपा यही आम पूर्व पुरुष रु अच्छे ए परंपरा को ना तमें तैयारी कर मुरी कर ए परंपरा को सम्मान दबा आमर कर्तव्य अपा ठीक अच्छे परंपरा कथा कौच तो ताले मते गोटे कथा कह आमे कौन सूर्य उदय पूर्व जलखिया करदे हबनी
हे भगवान, सूर्य उदय पूर्व तुम जलखिया खाइब कह अपा अपा ए उपवास हूँ निर्जल उपवास एमती कथा भाविबा आमर उचित नुह निर्जल उपवास एटा पुणी कौन माने बिना जल रे उपवास ए उपवास रे पानी भी पियंतनी एमती कि छेप भी ढोकंतनी हे भगवान मु तो भाभी मो खाइबा बंद हो पानी पीवा भी मना ना पूर्वी मो द्वारा सब हो पार देख उपवास द्वारा मनुष्य शरीर को बहुत उपकार मिले एमती कि वैज्ञानिक मैंने कहते उपवास द्वारा शरीर निरोग रुहे आसक थे उपवास रे शरीर को टी विश्राम मिल जाए बर्ष को बार मस आम शरीर खटू थाए ए समय हूँ शरीर पर बहुत भल समय जो समय कि शरीर को टी विश्राम मिलता है पूर्वी मत कहीं कि भल लगुन देख अपा ये उपवास आम आम करे ये उपवास आम आम स्वामी आम पर करे ये उपवास रे आम स्वामी आम पर मंगल हम अपा से मंगल हूँ आम मंगल ता पूर्व एत सब कथा चिंता करने उचित नुह दी भौनी जाको कौन कथा हो नाई बो आम ओषा विषय कथा हो हाँ शुण पूजार नीति नियम विषय मुझे बुझेवा आसली का राति चार तुमने बिछणा छाड़देव गाधुआ पाधुआ सारापर ठाकुर घर पूजा सामग्री सब सजाड़ रख उठिले ओषा केमती हम से विषय बुझेदेव बो अपा मत उपवास विषय पचारुले उपवास विषय कौन पचार ओषा तो ओषा उपवास तो उपवास बो अपा कहते उपवास रहा डर लगुच जदि माँ जानवे मुवास रहा डरुचर इम्प्रेशन मो प्रति कौन हम नाई नाई मो लक्ष्य स्थल पहुँची पारि नाई माँ मु तो जोक करी मुझे मो बड़ बहु गोटे लक्ष्मी से ओषा व्रत करने को केबे भी मना करिबनी अरे माँ ओषा व्रत परंपरा एसब आम ओडिया घर आसब को सम्मान दबा आम ओडिया बहुर धर्म अच्छा बो कल कौन कौन करने को पड़ो से विषय तो आप कुछ कहले पूजा सामग्री सब अरु बजार किनी सारी ओषार तो नीति नियम गोटाए गोटाए पीढ़ा पड़ तापर तीनोटी गुआ रखा आखिर शंकर महाप्रभु फटो टे दिन सारा तुमको महामृत्युंजय मंत्र जप करने को पड़ आषा कला बेले भाव हे भगवान मुझे तुम पाखे ओषा करो पर मो स्वामी को सुरक्षा दबार दायित्व तुम पर सुरक्षा दबा दायित्वटा मोर परिवार को विनाश करिबा मोर लक्ष्य केवल ए दायित्व मुमि संभा से विषय मत चिंता करिबा को हबो नंदिनी तू सब कथा बुझी पारुछु ना नहीं हाँ माँ मु सब कथा बुझी पारुछु काली सकाळ सकाळ ए व्रत आरंभ हबो तमे दि जन जाको बाहे ए घर को आसीबा परे ए घरे प्रथम ओसा से पुणी दि बहु जाको एका संगे करिबो एक कथा भाविबा बेलू मु तो खुशी रे पागल हो जाऊ सब काम ठीक से करछ तो हाँ मैडम आपन जेमती कहते बिल्कुल सेमती करछ फोटो मोर पूरा क्वालिटी हवा दरकार
ସେ ବିଷୟରେ କିଛି ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଗ୍ୟାରେଣ୍ଟି ସର୍ଭିସ୍। ଗୁଡ୍, ଭେରି ଗୁଡ୍। ଆଚ୍ଛା, ମୁଁ ଫଟୋ ସବୁ ଦେଖିପାରିବି? ଏଇ ଦେଖନ୍ତୁ ମ୍ୟାଡ଼ାମ୍। କ'ଣ ମ୍ୟାଡ଼ାମ୍, ଫଟୋଗ୍ରାଫି ପସନ୍ଦ ହେଇଛି ନା? ଫଟୋକୁ ନେଇ ମୋର ଫିଲ୍ମ ପୋଷ୍ଟର କରିବାର ନାହିଁ। ଯେଉଁ କାମ ପାଇଁ ଦରକାର ସେ କାମ ପାଇଁ ଠିକ୍ ଅଛି। ହଁ, କାଲି ସୁଦ୍ଧା ଫଟୋର ସବୁ ହାର୍ଡ଼ କପି ମୋତେ ଦରକାର। ଆସୁଛି ମ୍ୟାଡ଼ାମ୍, ଗୋଟେ ମିନିଟ୍। ପୁଣି କ'ଣ ହେଲା? ଯାହା କହିବାର ଅଛି ଜଲ୍ଦି କୁହ। ଏ ଘରେ ଯଦି କିଏ ଦେଖିଦେବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଜାଣିଛି, ହେଲେ ମୋ ପେମେଣ୍ଟଟା? ଓ, ୱାନ୍ ମିନିଟ୍। ଶୁଣ, ମୋତେ ବାରମ୍ବାର ଫୋନ୍ କରିବନି। କାଲି ଏଇଠି ଆସି ମୋତେ ୱେଟ୍ କରିବୁ, ଆଉ ଫଟୋର ସବୁ ପଜିଟିଭ୍ କପି ନେଇକି ଆସ। ଭୁଲ ହେବନି ମ୍ୟାଡ଼ାମ୍, ଠିକ୍ ଟାଇମ୍ରେ ପହଞ୍ଚିବି। ଆସୁଛି। ଶୁଣ ଶୁଣ, ଯଦି ବି କୌଣସି ପରିସ୍ଥିତିରେ ଏ ଘରେ ତୁମକୁ କେହି ଜାଣନ୍ତି ତାହେଲେ ତୁମେ ସିଧା ସିଧା କହିଦେବ, ତୁମେ ମୋତେ ଜାଣିନ, କିଛି ନିନ। 10 ବର୍ଷର ଏକ୍ସପିରିଏନ୍ସ ମ୍ୟାଡ଼ାମ୍, ସେ ଭୁଲ କେବେ ବି ହେବନି। ତା ଛଡ଼ା ବ୍ଲାକ୍ମେଲିଂ ପାଇଁ ଆମେ ଯେଉଁ ଫଟୋଗୁଡ଼ା ଉଠାଉ ସେଥିପାଇଁ ଆମେ ଖୁବ୍ ସଚେତନ। ଗୁଡ୍, ଠିକ୍ ଟାଇମ୍ରେ କାଲି ପହଞ୍ଚିବ, ଯେମିତି କିଛି ବି ଭୁଲ ନ ହୁଏ। ଓକେ ମ୍ୟାଡ଼ାମ୍, ଆସୁଛି। ଏବେ ଯାହା ଘଟିଲା ଏଇଟା କେବଳ ମୋ ଗେମ୍ର ପଟ ପ୍ରସ୍ତୁତି। ଅସଲ ଗେମ୍ଟା ମୁଁ କେମିତି ଖେଳିବି ତାର ପ୍ଲାନ୍ ମୁଁ କରିସାରିଛି। ଖାଲି ଅପେକ୍ଷା କାଲି ରାତିକୁ, ଯେତେବେଳେ ଫଟୋଗ୍ରାଫର୍ର ଫଟୋ ମୋ ପାଖରେ ପହଞ୍ଚିବ। ଅନ୍ଧାର ଯେବେ ଚେଇଁଯାଏ, ସାରା ସହରଟା ଯେବେ ଶୋଇଯାଏ, ସହର ଭିତରେ ଅଶରୀରୀଟିଏ ଏକା ଏକା କାହିଁ ବୁଲୁଥାଏ। ୱା, କି ଚମତ୍କାର ପ୍ରେଜେଣ୍ଟେସନ୍! ଏଠି କବି ରାତିରେ ଚେଇଁବା ଲୋକକୁ ଅଶରୀରୀ ବୋଲି କହିଛନ୍ତି। ଅର୍ଦ୍ଧେନ୍ଦୁ ଆଉ ଏସବୁ କଥା ମୋତେ କହୁନି ତ? ତା ମାନେ ଅର୍ଦ୍ଧେନ୍ଦୁ କ'ଣ ସବୁ କଥା ଶୁଣିସାରିଛି? ଦେବ କିଏ? ଓ, ଦିଶା ମ୍ୟାଡ଼ାମ୍, ଏବେ ବାହାରୁ ଆସିଲ ନା କ'ଣ? ହଁ, ମୁଁ ଏ କବିତାଟା ପଢ଼ୁ ପଢ଼ୁ ତମେ ମୋତେ ଅଶରୀରୀ ପରି ଦେଖା ଦେଇଥିଲ। ଦେବ, ତମେ ମୋତେ ଭୁଲ ବୁଝୁଛ। ଆରେ, ତମେ ଏମିତି ଭିତରେ ଭିତରେ ଜଳିଗଲା ପରି କ'ଣ ଲାଗୁଛ? ରାଇଟ୍ ରାଇଟ୍, ଏ ଜଳିବାକୁ ନେଇ ଏ କବିତା ବହିରେ ଗୋଟେ ସେକେଣ୍ଡ ଲାଇନ୍ ଅଛି। ଅଶରୀରୀ ସିନା ଜଳୁଥାଏ, କେହି ତ ଜାଣେନି ମୁଁ ଏକା ଜାଣୁଛି, ପ୍ରତିଶୋଧତାକୁ ଜାଳୁଥାଏ। ଦେବ, ମୁଁ ତ କାହାଠୁ ପ୍ରତିଶୋଧ ନେବାକୁ ଚାହେଁନି। ମୁଁ ତମ ବିଷୟରେ କହୁନି ମ୍ୟାଡ଼ାମ୍। ଆକ୍ଚୁଆଲି କଥା କ'ଣ କି, ଏ କବିତାରେ ଅଶରୀରୀ ଆଉ ତାର ପ୍ରତିଶୋଧ ବିଷୟରେ ଲେଖା ହେଇଥିଲା, ସେଇଆକୁ ପଢ଼ୁଥିଲି। ଭାଇର ଦେହ ଖରାପ ପରଠୁ ମୁଁ ମୋ ଫେଭରେଟ୍ କବିତା ପଢ଼ିବା ଟୋଟାଲି ଭୁଲି ଯାଇଥିଲି। ଯେତେବେଳେ ଦେଖିଲି ଭାଇର ଦେହ ଭଲ ହେଇଗଲା, ସେତେବେଳେ ଭାବିଲି ଟିକେ ମୋ ଫେଭରେଟ୍ କବିତା ପଢ଼ି ଟାଇମ୍ଟାକୁ ଟିକେ ଏନ୍ଜୟ କରେ। ମୁଁ ତ ଭାବିଲି ତମେ ସବୁ କଥା ଜାଣିଦେଇଛ ବୋଲି। ଥ୍ୟାଙ୍କ ଗଡ୍, ମୋତେ ବଞ୍ଚେଇ ଦେଲେ। ଆଚ୍ଛା ଦିଶା ମ୍ୟାଡ଼ାମ୍, ତମେ ମୋତେ ଆଗ ଗୋଟେ କଥା କୁହ, ରାତିରେ ତମେ ବାହାରକୁ କୁଆଡ଼େ ଯାଇଥିଲ? ଆକ୍ଚୁଆଲି ମୋର ଇଭିନିଂ ୱାକ୍ କରିବା ଅଭ୍ୟାସ, ତ ସେଇଥିପାଇଁ। ତମେ ଯେଉଁଟାକୁ ଇଭିନିଂ ୱାକ୍ କହୁଛ ସେଇଟା ଇଭିନିଂ ୱାକ୍ ନୁହଁ, ନାଇଟ୍ ୱାକ୍ ବୋଲି କୁହାଯାଏ। ନାଇଁ, ଆକ୍ଚୁଆଲି ମୁଁ ଏଇ ଟାଇମ୍ରେ ଦିଲ୍ଲୀରେ ୱାକ୍ କରେ। ଦିଲ୍ଲୀର ପ୍ରଧାନମନ୍ତ୍ରୀ ହୁଏତ ଆଲାଉ କରିପାରନ୍ତି, କିନ୍ତୁ ଆମ ଘରର ପ୍ରଧାନମନ୍ତ୍ରୀ, ଆଇ ମିନ୍ ଶ୍ୟାମସୁନ୍ଦର ରାୟ, କେବେ ବି ଆଲାଉ କରିପାରିବେନି। କାରଣ କଟକ ଗୋଟେ ଦିଲ୍ଲୀ ମୁମ୍ବାଇ ଭଳିଆ ବଡ଼ ସହର ନୁହଁ ମ୍ୟାଡ଼ାମ୍,
ଏଠି ସନ୍ଧ୍ୟା ହେଲେ ଝିଅ ବୋହୂମାନେ ବାହାରକୁ ଯାଆନ୍ତିନି। ସରି, ଆଗକୁ ତମେ ତମ ଅଭ୍ୟାସକୁ ଚେଞ୍ଜ କରିଦିଅ ମ୍ୟାଡ଼ାମ, ଆଉ ମୋତେ ମୋ ଅଶରୀରୀ କବିତାକୁ ପଢ଼ିବାକୁ ଦିଅ। ଓକେ ଓକେ, ଗୁଡ୍ ନାଇଟ। ଗୁଡ୍ ନାଇଟ। ତମ କବିତାର ଅଶରୀରୀ ମଣିଷର କିଛି କ୍ଷତି କରିପାରିବନି ଦେବ, କିନ୍ତୁ ତମ ଘରକୁ ଏ ଯେଉଁ ଅଶରୀରୀ ଆସିଛି, ଇଏ କ୍ଷତି ନ କରିବା ଯାଏ ତମ ଘରୁ ଯିବାର ପ୍ରଶ୍ନ ହିଁ ଉଠୁନି। ପୂର୍ବି, ତୁ ଏତେ ସକାଳୁ ଉଠି ଚଉରାରେ ପାଣି ଦେଇ ଘରଯାକର କାମ କରିସାରିଲୁଣି। ତତେ ମୁଁ କେତେଥର କହିଛି ମା, ଏସବୁ ଛୋଟ ମୋଟ କାମ ମୁଁ କରିନେବି, ତୁ ଏସବୁ ନିଜ ଉପରକୁ ନେ ନା। ନାଇଁ ବୋଉ, ସକାଳୁ କ'ଣ କାମ ଥିଲା କି, ଏଇ ଟିକେ କାମ କରିଦେଲି ଆଉ। ଆଚ୍ଛା ହଉ ହଉ, ସବୁଦିନ ତୁ ଜଳଖିଆ ତିଆରି କରୁଛୁ, ଆଜି ମୁଁ ତିଆରି କରିଦେବି। ଆଚ୍ଛା ମା ପୂର୍ବି, ନନ୍ଦିନୀ କାହିଁ ଦେଖାଯାଉନି, ତାର ପରେ ଦେହ ଭଲ ହେଇଗଲାଣି, ସେ ପୁଣି କୁଆଡ଼େ ଗଲା? ନନ୍ଦିନୀ ଅପା, ନନ୍ଦିନୀ ଅପା ତ ଏଯାଏ ଶୋଇଛନ୍ତି, ମୁଁ ଯଦି ବୋଉଙ୍କୁ କହିଦିଏ ସେ ଶୋଇଛନ୍ତି ବୋଲି, ବୋଉ ନିଶ୍ଚୟ ଖରାପ ଭାବିବେ। ଆରେ ମା, ତତେ ପରା ମୁଁ କ'ଣ ପଚାରୁଛି? ନନ୍ଦିନୀ ଅପା, ବୋଉ ଅପା ଠାକୁରଙ୍କ ଘରକୁ ଯିବାକୁ ବାହାରିଥିଲେ, ବୋଧେ ଠାକୁର ଘରେ ଥିବେ। ଯାହା ହଉ, ଗୋଟାଏ ବୋହୂ ଠାକୁର ଘରେ, ଆଉ ଗୋଟାଏ ବୋହୂ ମୋ ପାଖରେ, ଠାକୁର ଏବେ ମୋ ଘରକୁ ଅନେଇବା ଆରମ୍ଭ କଲେଣି। ବୋଉଙ୍କୁ ତ ମୁଁ କହିଦେଲି ଅପା ଠାକୁର ଘରେ ଥିବେ, ସେ ଯଦି ଜାଣିବେ ଅପା ନାହାନ୍ତି ନିଶ୍ଚୟ ଖରାପ ଭାବିବେ। ବୋଉ ଜାଣିବା ପୂର୍ବରୁ ମୁଁ ଯାଇ ଅପାଙ୍କୁ ଡାକିଦିଏ। ଆରେ ପୁଣି କ'ଣ ଭାବୁଛୁ? ନାଇଁ ବୋଉ, ମୁଁ ଭାବୁଥିଲି କି ଭାଇ ମେଡିସିନ୍ ଖାଇଲେଣି କି ନାହିଁ, ମୁଁ ଯାଏ ଦେଖେ ଭାଇ କ'ଣ କରୁଛନ୍ତି। ଆଚ୍ଛା ହଉ, ଏସବୁ ମୋତେ ଦେଇଦେ, ତୁ ଯା। ଅପା ଏପର୍ଯ୍ୟନ୍ତ ଶୋଇଛନ୍ତି, ମୋ ବୋଉଙ୍କୁ କହିଥିଲି ଅପା ଠାକୁର ଘରେ ପୂଜା କରୁଥିବେ, କ'ଣ ଯେ କରିବି ଏବେ। ଅପା ଅପା ପ୍ଲିଜ୍, ଅପା କବାଟଟା ଖୋଲ। କିଏ? ଅପା ମୁଁ ପୂର୍ବୀ କହୁଛି, କବାଟଟା ଟିକେ ଖୋଲ। ଓହୋ, ଏ ପୂର୍ବୀ ବି ଏବେ ଆସି ଡିଷ୍ଟର୍ବ କରିବାର ଥିଲା। ଅପା ପ୍ଲିଜ୍, ଅପା କବାଟଟା ଖୋଲ। ଓହୋ, ଖୋଲୁଛି ବାପା, ଖୋଲୁଛି। କ'ଣ ହେଲା ପୂର୍ବୀ, ଏତେ ସକାଳୁ ସକାଳୁ କାହିଁ ଡାକୁଛ? ଅପା ବୋଉ ତୁମକୁ ଖୋଜୁଥିଲେ, ମୁଁ କହିନି ତୁମେ ଶୋଇଛ ବୋଲି, ମୁଁ କହିଦେଇଛି ଅପା ଠାକୁରରେ ପୂଜା କରୁଛନ୍ତି, ତୁମେ ଶୀଘ୍ର ଚାଲିଲ ତଳକୁ, ବୋଉ ଯଦି ଏଠିକି ଆସିଯିବେ ତାହେଲେ ଅନର୍ଥ ହେଇଯିବ। ଅପା ତୁମେ ଯାଅ ପୂର୍ବୀ, ଖାଲି ରାତି ସାରା ମୁଁ ଶୋଇନି। ପ୍ଲିଜ୍ ଅପା, ମୋ କଥା ଟିକେ ଶୁଣ। ପ୍ଲିଜ୍ ପୂର୍ବୀ, ମୋତେ ଡିଷ୍ଟର୍ବ କରନି, ମୋ ସାନ ଭଉଣୀଟା ପରା, ମୋତେ ଟିକେ ଶୋଇବାକୁ ଦିଅ। ଅପା ମୁଁ ଏବେ କ'ଣ କରିବି, ବୋଉଙ୍କୁ ତ ମୁଁ ମିଛ କହିଦେଇଛି, ହେ ପ୍ରଭୁ ମୋତେ ବିପଦରୁ ବଞ୍ଚାଅ।
देखी बापा ধুইকে আনিলি পুঁ কণ হল যে দেখিল বাপা বৌ যদি জাঁদেবে তাহলে কোণ হব অপা উঠ দেখিল এটি বাপা বসছেন যদি দেখিদেবে কোণ হব উঠ অপা উঠ ମୋତେ କାହିଁକି ଉଠଉଥିଲ କହିଲ ମୁଁ ଆଉ ଟିକେ ଶୋଇଥାନ୍ତି ଠିକ ଅଛି ତମେ ଆଗ ମୋ କାନ୍ଧରେ ହାତ ଦିଅ ତାପରେ ମୁଁ ତମକୁ ନେଇଯିବି ମୋତେ କୁଆଡ଼େ ନେଇଯାଉଛ ହଁ ବାପା ତମେ ସେ କଥା ପରେ ଜାଣିବ ତମେ ଆଗ ଚାଲ ଉଠ ଦିଅ କାନ୍ଧରେ ହାତ ଦିଅ ଆରେ ବା ଦି ଜାହାଜ କଣ କାନ୍ଧରେ ହାତ ପକା ପକେଇ ଚାଲିଛ କଥା କଣ ନାଇଁ ବାପା ଅପାଙ୍କୁ ଟିକେ କ୍ଲାନ୍ତ ଲାଗୁଥିଲା ତ ସେଥିପାଇଁ ଅପା କହିଲେ ମୋ କାନ୍ଧରେ ହାତ ପକେଇ ନେଇଯିବା ପାଇଁ ବା ଏ ତ ବଢିଆ କଥା ପରସ୍ପର ଦୁହେଁ ଦୁହିଁଙ୍କୁ ସବୁବେଳେ ସାହାଯ୍ୟ କରିବ ଜୀବନ ସାରା ଦି ଭଉଣୀ ଭଳି ରହିବ କେହି କାହା ମନରେ ବି କଷ୍ଟ ଦେବନି ବାପା ଲକ୍ଷ୍ୟ କରୁଛନ୍ତି କଣ ମା କିଛି କହିବୁ ନାଇଁ ବାପା ସକାଳୁ ଅପା ଆଉ ମୁଁ ଆପଣଙ୍କ ଆଶୀର୍ବାଦ ନେବାକୁ ଆସିଥିଲୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଦୁଇ ଜଣ ସଦା ସୁଖୀ ରୁହ ଅପା ଯାଅ ମୁଣ୍ଡିଆ ମାରିବ ଯାଅ ଯାଅ ଅପା ବାପା ଅନେଇଛନ୍ତି ପରା ଯାଅ ପ୍ଲିଜ ଅପା ଉଠ ଅପା